ଡ୍ୟାମ୍ ବି ଅଛି, ବହୁତ ସାହାଯ୍ୟ କରନ୍ତି ଭଗବାନଙ୍କ ପାଖରେ ମାଲକାନଗିରି ପାଖାପାଖି ପହଞ୍ଚିଗଲାଣି, ଆଉ 10 କିଲୋମିଟର ମାଲକାନଗିରି ରହିଲା ଏଇଠୁ। ମାଲକାନଗିରିର ଏଣ୍ଟ୍ରି ଏବେ ହେଇଯାଇଛି ଆମର, ଏଇଠୁ ଆଉ 7 କିଲୋମିଟର ତାଙ୍କ ଗାଁ, ସେଇଠିକି ଯିବୁ ପୁଣି। ଡ୍ୟାମ୍ ପହଞ୍ଚିଗଲୁ ଅଲରେଡି, ତାର ଓଲୁଲୁ ଏପଟେ ତାଙ୍କ ଘରକୁ ଏଇଟା ଏଣ୍ଟ୍ରି ପୁରା। ହାଇ ଭିୟର୍ସ, ଗୁଡ୍ ମର୍ଣ୍ଣିଂ। ଆଜି ହେଇଗଲା ଡେ 3 ଆମର ମାଲକାନଗିରିରେ, କାଲି ରାତିରେ ଆମେ ପହଞ୍ଚିଯାଇଥିଲୁ। ଏଇଟା ହେଲା ତାଙ୍କ ସ୍କୁଲ, ଆଉ ଏଗୁଡ଼ା ତାଙ୍କ ଗାଁ, ଏଇଟା ପୁରା ଗ୍ରାଉଣ୍ଡଟା ତାଙ୍କର ଗାଁରେ, ପୁରା ଗ୍ରାଉଣ୍ଡଟା ହେଲା ଏଇଟା ସ୍କୁଲଟା। ସବୁ ରେଡ଼ି ହେଇଗଲାଣି, କିନ୍ତୁ ଆଜି ଗାଧୁଆ ହେଇନି। ହ୍ୟାଲୋ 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 ଟୁ ଅଲ୍, ହାଇ। ଟିଫିନ୍ ସମସ୍ତଙ୍କର ଏଇଠି ହେଲା କମ୍ପ୍ଲିଟ୍, ଇନ୍ଫ୍ଲୁଏନ୍ସ ଟିଫିନ୍ ସରିଲାଣି, ଏବେ ବାହାରିବୁ ଡାଇରେକ୍ଟ ସୁନାବେଡ଼ା। ଚାଲୁ ଆମେ ଏବେ ଅମିତ, ତତେ କେମିତି ଲାଗିଲା କହ? ବହୁତ ବି ବଢ଼ିଆ ଫିଲିଂ ଥିଲା, ଆଉ ବଢ଼ିଆ ଗୋଟେ ଗିଫ୍ଟ ବି ନେଇକି ଆସିଛି, ଯେଉଁଟା କି ଦେଖି ଦେଖିବେ ଆପଣ। ତତେ କେମିତି ଲାଗିଲା? ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ମିଶିକି, ଆଉ ବହୁତ ନୂଆ ଜାଗା ବି ଭଲ ବୁଲିବାକୁ ଭଲ ଲାଗିଲା। ଡ୍ୟାମ୍ ଏଠି ଗୋଟେ ଭଲ ଡ୍ୟାମ୍ ବି ଅଛି, ଗାଧେଇବା ପାଇଁ ବହୁତ ଭଲ ଜାଗା। ହଁ ଭଲ ଲାଗିଲା, ଫିଲ୍ କ'ଣ, ବହୁତ ବଢ଼ିଆ ଜାଗା, ଫ୍ୟାମିଲି ବହୁତ ଖୁସି ଲାଗିଲା, ଲୋକମାନଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଜାଗାଟା, ଆଉ ଫ୍ୟାମିଲି ସହିତ ମିଶିବାକୁ ଭାରି ଭଲ ଲାଗିଲା। ଏ ଟୋପି ଗୋଟେ ଲଗେଇକି ବସିଛନ୍ତି, ଆଉ ତାଙ୍କ ଏରିଆକୁ ଆସିଥିଲୁ, ଯାହା ସେ ଆମକୁ ଆଣିକି ଆସି ବୁଲେଇ ଦେଲୁ ତାଙ୍କ ଏରିଆ, ଖୁସି ଲାଗିଲା। ଭଲ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ବହୁତ ବଢ଼ିଆ ସେଲ୍ଫି ସେଲ୍ଫି ଗୋଟେ ଗୋଟେ ପୋଷ୍ଟ କଲେ, ଆଉ କମେଣ୍ଟ ବି କିଛିଟା ମିଳିଲା ଆମକୁ, ଯେ ବଢ଼ିଆ ଲାଗୁଛି, ଡନ୍। ଆମେ ପୁରା ପ୍ରାୟ ତପ୍ତପାଣି ଘାଟିଠୁ ଗାଡ଼ି ଚଲାଇବା ପାଇଁ ବି ଭଲ ଲାଗୁଛି, ଆଉ ଯେଉଁ ଭାଇମାନେ ମୋର ଆସିଛନ୍ତି ସେମାନେ ତ ମୋ ପାଇଁ ଗୋଟେ ଗୋଟେ ଭଗବାନ, ଆଉ ମୋତେ ବହୁତ ଗାଡ଼ି ଚଲାଇବା ପାଇଁ ବହୁତ ଖୁସି ଲାଗୁଛି, ସେମାନଙ୍କ ସାଙ୍ଗରେ ବୁଲିବା ପାଇଁ ମୋତେ ବହୁତ ବି ମଜା ଲାଗିଲା, ଆଉ ଏମିତି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଏମିତି ମୋ ସାଙ୍ଗରେ ଆସନ୍ତୁ, ଆଉ ଏମିତି ବୁଲୁଥାନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ଆର ବର୍ଷକୁ ଆମେ ଇନୋଭା ନେଇକି ଆସିବା। ମାଲକାନଗିରି ତ ବହୁତ ମସ୍ତ ଲାଗିଲା, ଆଉ ରୋଡ଼ ବି ଭଲ ଅଛି, ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗୁଛି, ଖାଇବା ପିଇବା ମସ୍ତ ବଢ଼ିଆ ହେଇଛି, କୌଣସି ପ୍ରକାର ମୋର କମି ନାହିଁ।
ବାକି ମୁଁ ମନ ଦୁଃଖ କରୁନି ଯେ ମୁଁ ଏତେ ବାଟ ନେଇକି ଆସିଛି ତାଙ୍କୁ କେମିତି ନେଇକି ଯିବି। ମୁଁ ବହୁତ ଭଗବାନଙ୍କ ଉପରେ ଭରସା କରେ। ମାଆ ଭୂଆଶୁଣୀ ହେଉଛନ୍ତି ମୋର ସାହା ଭରସା, ସିଏ ମୋର ଗୁରୁ, ଆଉ ସିଏ ସଦାବେଳେ ମୋ ସାଥିରେ ଥାନ୍ତି। ମୋ ଭାଇମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଗାଡ଼ି ଚଲାଇବା ପାଇଁ, ରାତିରେ ମୋତେ ମ୍ୟୁଜିକ୍ ବଜାଇକି ବହୁତ ମୋତେ ସାହାଯ୍ୟ କରିଛନ୍ତି ଗାଡ଼ି ଚଲାଇବା ପାଇଁ। ସମସ୍ତେ ମୋର ସାନ ଭାଇ ହେଲେ ମଧ୍ୟ ମୋର ପୁରା କ୍ଲୋଜ୍, ମୋର ସାଙ୍ଗ ସମସ୍ତେ। ଆଉ ମାନେ ହରି ଭାଇ ତ କହିବାକୁ ଗଲେ ବହୁତ ମୋର ନିଜର ହୋଇଗଲେ ଏଥର। ଆଉ ହରି ଭାଇ ତୁମେ ଏମିତି ଭଗବାନଙ୍କ ଆଶୀର୍ବାଦରେ ତୁମେ ଏମିତି ଥାଅ, ଆମ ସାଙ୍ଗରେ ଏମିତି ଆସୁଥାଅ। ମୁଁ ପେଟ ଥଣ୍ଡା କରିବା ପାଇଁ ଦହି ପୁରା ସୁପର୍ବ ଲାଗୁଛି। ଆଜି ଆମେ ଆସିକି ପହଞ୍ଚେ ଯେଉଁଟାକି ଆମର ଖୋଟା ଜଙ୍କସନ୍, ଯେଉଁଟାକି ଏପଟ ଏପଟ ଲେନ୍ଟା ଦେଖା, ଏପଟ ଲେନ୍ଟା ହେଉଛି ମାଲକାନଗିରି ଯିବାକୁ ରାସ୍ତା ଆଣ୍ଡ ବ୍ୟାକ୍, ସେପଟ ଲେନ୍ଟା ହେଉଛି ଯେଉଁଟାକି ଆମର ମାଛକୁଣ୍ଡ ଡୁଡ଼ୁମା ଯିବା ପାଇଁ ଜଳପ୍ରପାତ, ଆଉ ଗୋଟେ ଦେନ୍ ଆଉ ଗୋଟେ ଲେନ୍ଟା ହେଉଛି ଯେଉଁଟାକି ଆମର ଜୟପୁର କୋରାପୁଟକୁ ଯିବା ପାଇଁ ଏଇଟା ଲେନ୍ଟା। ତ ବେସିକାଲି କହିବାକୁ ଗଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଗୋଟେ ଜିନିଷ ହେଉଛି ଯେଉଁଟାକି ଆମର, ମୁଁ ପରେ କହିବି କହିନି, ଭାଇଙ୍କୁ ଟିକେ ପଚାରିଦ ଭାଇ ଗୋଟେ ଗୋଟେ ଦେଖିଛି ଭଳିଆ ଲାଗୁ ଯାଇଥିଲେ ବୁଲିବାକୁ ନା। ହଁ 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 ଠିକ୍ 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 ଆମେ ସେଠି ଭେଟ ହେଇଥିଲେ ଯେ ଆମର ଡୁଡ଼ୁମାରେ ଡୁଡ଼ୁମାରେ ଠିକ୍ ଠିକ୍ ମନେ ପଡ଼ିଲା ଭାଇ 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 ଡୁଡ଼ୁମା ଭାଇ ଆମର ହେଲା, ସେ ସେଇଥିପାଇଁ ବୋଲିକି ଆଗା ଚିହ୍ନା ଭଳିଆ କହୁଛି ଆଗା ନିହାତି। ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ନୟାଗଡ଼ିଆ ଭଳିଆ ଭାଷା କହୁନି, ମୁଁ ଟିକେ ଇଏ ଆମର କୋରାପୁଟିଆ ଭାଷା ହିସାବରେ କହିଦେବି ହେଲା। ଭାଇ ଏଇଟା ଏଇ ଜାଗାରେ ଆସିଲେ ତୁମକୁ କ'ଣ ଫିଲ୍ ଲାଗୁଛି କୁହ ଟିକେ। ବଢ଼ିଆ, ବହୁତ ଫିଲ୍ ଲାଗୁଛି, ବଢ଼ିଆ ବୁଲିବା ପାଇଁ ବହୁତ ଇଚ୍ଛୁକ ଆମେ ଅଛୁ, ବୁଝିପାରୁଛ ନା। ଆଚ୍ଛା ଏବେ କେଉଁ କେଉଁ ପ୍ଲେସ୍ ଗୁଡ଼ାକ ସବୁ ବୁଲି ସାରିଲେଣି? ଆମେ ଗୁପ୍ତେଶ୍ୱର, ମାଛକୁଣ୍ଡ, ତାପରେ ଡୁଡ଼ୁମା, ରାଣୀ ଡୁଡ଼ୁମା, ଅଲ୍ ଟୋଟାଲ୍ କୋରାପୁଟ ଘାଣ୍ଟି ସାରିଲୁଣି। ଘାଣ୍ଟି ସାରିଲୁଣି ସାର୍? ଦେଓମାଳି ଯାଇଥିଲୁ ନା ନାଇଁ? ହଁ ଦେଓମାଳି ବି ଯାଇଥିଲୁ। ଓ ମାଇ ଗଡ୍, ତାହେଲେ ଆମର ତାହେଲେ ଆପଣ ଯେତିକି ଓଡ଼ିଶା ଆମର କୋରାପୁଟରେ ଯେତିକି ଫେମସ୍ ଜିନିଷ ଆମେ ଦେଖିଲୁ, ଆପଣ ଟୁରିଜମ୍ ପ୍ଲେସ୍କୁ ଅଲରେଡ଼ି ଆକ୍ସେସ୍ କରିସାରିଲେ। ଆଚ୍ଛା ନାନୀ କିଛି କହିବାକୁ ଚାହୁଁଛୁ? ଏଗ୍ରି ଅଛ ବୋଲେ କୁହ, ରୁହ। ଆମେ ହେଉଛୁ ଭୁବନେଶ୍ୱରରୁ ଆସିଛୁ, ଆଉ ମୋର ବି ଏଠି ଏଠି ହେଉଛି ଯେଉଁଟାକି ମୁଁ ଲୋକାଲିଟିରେ ରହୁଛି। ତମେ କ'ଣ କହିବାକୁ ଚାହୁଁଛୁ ଆମ ପାଇଁ ବୋଲି? ଆମେ କିଛି ତମକୁ ମିସ୍ବିହେଭ୍ କରୁଛୁ ନା କ'ଣ କେମିତି କହିଦିଅ? ଆମର ଖାଲି ଦିଅ ଟିକେ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ଅଛନ୍ତି ତାଙ୍କୁ ସବସ୍କ୍ରାଇବ୍ କର, ଆଉ ଲାଇକ୍ କର, ଆଉ ସେୟାର୍ କର, ଲାଇକ୍ କର, ଲାଇକ୍ କର, ଆଉ ସେୟାର୍ କର ବୋଲି କହିଲେ ଏତିକି କର, ଆଉ ସବସ୍କ୍ରାଇବ୍ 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 କର। ଥ୍ୟାଙ୍କ୍ ୟୁ, ବହୁତ ବହୁତ ଧନ୍ୟବାଦ। ଇଡ଼ିଗାରେ ଆସିଥିଲୁ ଆମେ ନିହାତି 7 ଜଣ ଖଣ୍ଡେ ଅଛୁ ଆମ ଟିମ୍, ଆମେ ସମସ୍ତେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଜିକୁ 3 ଦିନ ହେଲାଣି, ଆମେ 22 ତାରିଖରୁ ଆମେ ଆସି ବାହାରିଲୁଣୁ। ଭାଇ ତମେ ଅଚିହ୍ନା ଲୋକ ହେ? ଚିହ୍ନା ଲୋକ ଚିହ୍ନା ଲୋକ ହଁ ହଁ ଆମର ହେଠି ଦେଖା ହେଇଥିଲା। ଓକେ ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବଢ଼ିଆ ଲାଗିଲା ଏ ପ୍ଲେସ୍ଟା, ଆଉ ଯାହା ବି ଯେଉଁଠି ଯାଉଛନ୍ତି ସେଇ ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଏମିତି ସବୁ ଡଷ୍ଟବିନ୍ ଅଛି, ସବୁ ଡଷ୍ଟବିନ୍ ପକାନ୍ତୁ, ଇଆଡ଼େ ସିଆଡ଼େ ରୋଡ଼ରେ ପକାନ୍ତୁ ନାହିଁ ଅଳିଆ, ଚାଲ ଆମେ ବି ଡଷ୍ଟବିନ୍ରେ ପକାଇବା। ଏଇଟା ହେଲା ଗୋଟେ ଲୁହା ବ୍ରିଜ୍, ଲୁହାରେ ତିଆରି ହେଇଛି ବ୍ରିଜ୍ଟା। ଆସିଲା ବେଳକୁ ଆମେ ରେକର୍ଡିଂ ହେଇଥିଲା ଟିକେ ନାକୁ। ଗୋଆ
हेलो मात्र भॉइस परे दे दउ तोरो दिगल निजे कहबो दिगल ए आ त हमर एठी तमाकू पके की टोपी ओटे पर लगे की बई जानी चल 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 जीबा तो निश्चय किछरा ओटे चली जीबा शूटिंग चल छी उठो ए रेकॉर्ड प्यास कर के कितने को आगे खाई सर फोटो भी जान गाड़ी बंदा कर गाड़ी बंदा कर एरे कोन सब आउ रेडी छ सपुरी आना सपुरी एडी खाइ सम खाइ दे सम खाइ दे ना बुलियो के भाई सर कह दे काहे सीरियस नै हो तमे ए रो रो मु बचत मु कमेंट करबी ठीक रह ठीक रह ओ रो खाइ मु खाइ मु ए रह दे हमे सला ए देखुनी किछ नै खाइ छै यूट्यूबर चैनल नेम एम आर आलोक ब्लॉग्स आउटर कार्ड भाई ए सुन तू हो भिन्न लोक है गाड़ी बहुत बोल कि नहीं आम गमत गोटे कर खाली एति कह दियो एति कह दियो टिके सीटा कोई न जानी के कह दियो अरे मत दियो रे समस्त खाई छे।